ଓଡ଼ିଶାରେ ବାର୍ଷିକ 50,000 କୋଟିର ମଦ ଦୁର୍ନୀତି। 24 ବର୍ଷର ଶାସନରେ ସୃଷ୍ଟି ହୋଇଛି ମଦର ମହାନଦୀ। ମଦ ଘୋଟାଲାରେ ବିଜୁ ଜନତା ଦଳ ସବୁଠୁ ବଡ଼ ଲାଭାର୍ଥୀ। ଓଡ଼ିଶାକୁ ଲୁଟ୍ କରିବାରେ ବିଜେଡି ବନିଛି କଂଗ୍ରେସର ସାଥୀ। ସ୍ୱଚ୍ଛ ଭାବମୂର୍ତ୍ତି ନବୀନଙ୍କ ଶାସନରେ ସର୍ବକାଳୀନ କଳା ଟଙ୍କା ଠାବ। ଏ ଲଜ୍ଜାଜନକ ଘଟଣା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କାହିଁକି ନିରବ? ଧୀରଜଙ୍କ ମଦ ସାମ୍ରାଜ୍ୟକୁ ସଂରକ୍ଷଣ ଦେଉଥିଲା କି ବିଜେଡି? ବିଜେଡି ନେତାଙ୍କ ସହ ସାହୁ ବ୍ରଦର୍ସ ଆଣ୍ଡ କୋର କି ସମ୍ପର୍କ? ଓଡ଼ିଶାରେ ଆୟକର ବିଭାଗର ଚଢ଼ାଉ ବେଳେ ବିଭିନ୍ନ ମଦ ଭାଟିରୁ ଜବତ ହୋଇଛି ବିପୁଳ ପରିମାଣର କଳା ଟଙ୍କା, ଯେତେ ଗଣିଲେ ବି ସରୁ ନାହିଁ। ସାରା ଦେଶରେ ଏତେ ପରିମାଣର କଳା ଟଙ୍କା ଆଜି ପର୍ଯ୍ୟନ୍ତ କେବେ ଜବତ ହୋଇନଥିଲା। କେବଳ ବଲାଙ୍ଗୀର ମଦ ଭାଟିରୁ ଜବତ ହୋଇଛି 305 କୋଟି ଟଙ୍କା। ଜବତ କଳା ଟଙ୍କା କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମାଲିକାନାରେ ଥିବା ମଦ ଭାଟିରୁ ବାହାରିଛି। ଏହି କଳା ବେପାରରେ କଂଗ୍ରେସର ବହୁ ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି ନେଇ ହୋଇଛି ଅଭିଯୋଗ। ଦେଶ ସ୍ୱାଧୀନତା ପରର ସବୁଠୁ ବଡ଼ ମଦ ଦୁର୍ନୀତିର ପର୍ଦ୍ଦାଫାସ କରିଛନ୍ତି ମୋଦି ସରକାର। ମୁଝେ ତ ବଡ଼ ଆଶ୍ଚର୍ଯ୍ୟ ହେ, ଆଜାଦୀ କେ ବାଦ କିସୀ ଭି ଦଲ କେ ସାଂସଦ କେ ଘର ସେ ଇତନି ବଡ଼ି ମାତ୍ରା ମେ କ୍ୟାସ ନହିଁ ପକଡ଼ି ଗଇ ହୋଗି। ସୈକଡ଼ୋ କରୋଡ଼ୋ ରୁପିଏ କା କ୍ୟାସ ସାଂସଦ କେ ଘର ସେ ମିଲତା ହେ ଔର ପୁରା ଇଣ୍ଡି ଆଲାଏନ୍ସ ମୌନ ହେ ଇସ କରପ୍ସନ ପର। ମେ ତ ପୁଛନା ଚାହୁଁଗା ଇନକେ ସାଥିଓ କୋ, କଂଗ୍ରେସ କା ମୌନ ତ ହମେ ସମଝ ମେ ଆତା ହେ କ୍ୟୁଁକି ଇନକି ଫିତରତ ହି ଭ୍ରଷ୍ଟାଚାର କି ହେ। ଓଡ଼ିଶାରେ 24 ବର୍ଷ ହେଲାଣି ବିଜେଡି ସରକାର ଶାସନରେ ଅଛି। ଏହି 24 ବର୍ଷରେ କୌଣସି ଦେଶୀ ମଦ ମହୁଲି ମଦର ଲାଇସେନ୍ସ ରିଆକ୍ସନ ବା ରିଟେଣ୍ଡରିଂ ହୋଇନାହିଁ। ମଦ ମାଫିଆଙ୍କ ସ୍ୱାର୍ଥରେ ବିଜେଡି ସରକାର ଏହାର ପୁନଃ ନିଲାମ ପ୍ରକ୍ରିୟା କଲେ ନାହିଁ, ଯାହାଫଳରେ ମଦ ମାଫିଆମାନେ ଆହୁରି ମାଲାମାଲ ହେଲେ ଆଉ ଏପଟେ ମଦର ମହାନଦୀ ସୃଷ୍ଟି ହେଲା। ଏହା ଏକ ସରକାରୀ ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି ହୋଇଛି ଅଭିଯୋଗ। ଓଡ଼ିଶାରେ ଆପଣ ଦେଖନ୍ତୁ, 25 ବର୍ଷ ହେଲା ସେ ମଦ ଭାଟିର ଲାଇସେନ୍ସ ରିଅକ୍ସନ ହେଇନାହିଁ କି ରିଟେଣ୍ଡର ହେଇନାହିଁ। ଯେଉଁ ଲୋକକୁ ପ୍ରଥମରେ ଦିଆଯାଇଥିଲା 25 ବର୍ଷ ତଳେ, ସେଇ ଲୋକକୁ ପ୍ରତି ବର୍ଷ ତାକୁ ରିନ୍ୟୁ କରିଦିଆହେଉଛି। ଦିଲ୍ଲୀରେ ଯେଉଁଭଳି ଆପ୍ ସରକାର ସେମାନଙ୍କ ନୂଆ ଅବକାରୀ ନୀତିରେ ବିପୁଳ ପରିମାଣର ଦୁର୍ନୀତି କରିଛନ୍ତି, ଏବେ ଓଡ଼ିଶାରେ ମଧ୍ୟ ସେଭଳି ସମାନ ଢଙ୍ଗରେ ଦୁର୍ନୀତି ଚାଲିଥିବା ଅଭିଯୋଗ। ଯେଉଁଭଳି ଭାବରେ ଏବେ ନଗଦ ଟଙ୍କା ବାହାରୁଛି, ଏହା ପ୍ରମାଣିତ କରୁଛି ଦୁର୍ନୀତି କେତେ ବ୍ୟାପକ। ଓଡ଼ିଶାରେ ମଦ ମାଫିଆଙ୍କ ଦ୍ୱାରା 50,000 କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି ଓ ତାର ଲାଭାର୍ଥୀ ବିଜେଡି ସାଜିଥିବା ଅଭିଯୋଗ କରିଛି ବିଜେପି। ତାର ମାଲିକ ହେଉଛି କଂଗ୍ରେସ ଦଳ, ଯିଏ ରାଜ୍ୟସଭାରୁ ଏମ୍ପି ଛତିଶଗଡ଼ରେ, ଏବଂ ଏ ଟଙ୍କାର ସଂରକ୍ଷକ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମାଲିକ ସିଏ ଟଙ୍କା ରଖିଲେ ନବୀନଙ୍କ ପାଖରେ, ତେଣୁ ଏଥିରେ ବିଜୁ ଜନତା ଦଳର ପ୍ରଚ୍ଛନ୍ନ ହାତ। ଆପଣ ଜାଣିଛନ୍ତି ମଦର ସିଣ୍ଡିକେଟ, ବିଶେଷ କରି ମନ୍ତ୍ରୀ ନେତାମାନେ ବିଜୁ ଜନତା ଦଳର ଜଡ଼ିତ ଅଛନ୍ତି। ରାଜ୍ୟରେ ମଦର ବନ୍ୟା ଏପରି ସୃଷ୍ଟି ହୋଇଛି ଯେ ସରକାରୀ ତଥ୍ୟ ଅନୁଯାୟୀ ସାରା ଦେଶରେ 100 ଜଣରେ 9 ଜଣ ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ଡବଲ, ଅର୍ଥାତ୍ ପ୍ରତି 100ରେ 18 ଜଣ ମଦ ପିଉଛନ୍ତି ଓଡ଼ିଶାରେ। ଗରିବ ଲୋକଙ୍କୁ ସ୍ଥାୟୀ ଭାବରେ ଆହୁରି ଗରିବ କରି ରଖିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି କି ବିଜେଡି ସରକାର? ରାଜ୍ୟରେ ମଦ ବନ୍ୟାର ସିଧାସଳଖ ପ୍ରଭାବ ପଡ଼ିଛି ଅପରାଧ ହାର ଉପରେ। ସଦ୍ୟ ପ୍ରକାଶିତ NCRP ରିପୋର୍ଟ ଅନୁଯାୟୀ ମହିଳା ବିରୋଧୀ ହିଂସାରେ ଓଡ଼ିଶା 1 ନମ୍ବର ସ୍ଥାନରେ। ମଦର ପ୍ରାଦୁର୍ଭାବ ଯୋଗୁଁ ସାରା ଓଡ଼ିଶାର ଗାଁ ଗହଳିରେ ମହିଳାମାନେ ଏବେ ତ୍ରାହି ତ୍ରାହି ଡାକିଲେଣି। ରାଜ୍ୟ ସରକାରଙ୍କ ମଦ ନୀତି ବିରୋଧରେ ଲଢ଼ିବା ପାଇଁ ମହିଳାମାନେ ଏବେ ଏକଜୁଟ ହେଲେଣି। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ବେପାରର କଳା ସାମ୍ରାଜ୍ୟକୁ ସଂରକ୍ଷଣ ଦେଉଥିଲା କି ବିଜେଡି ସରକାର?
ନହେଲେ ଏଭଳି ଆଖି ଟେରା ହେବା ଭଳି ଟଙ୍କା ଠୁଳ ହୋଇପାରିଥାନ୍ତା କି? ଏହି ଧୀର ସାହୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଜଣେ ଘନିଷ୍ଠ ଓ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ତାଙ୍କ ସହ ସାମିଲ ହୋଇଥିଲେ। ବିଜେଡି ଓ କଂଗ୍ରେସ ସାଥୀ ହୋଇ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ତାଙ୍କ ନାକ ତଳେ ଦେଶରେ ଏଯାବତ୍ ସର୍ବକାଳୀନ କଡ଼ା ଟଙ୍କା ଜବତ ହୋଇଛି। ଅଥଚ ଏହି ଦୁର୍ଭାଗ୍ୟପୂର୍ଣ୍ଣ ଓ ଲଜ୍ଜାଜନକ ଘଟଣାରେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁକଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲ୍କୁ ତ ପଠା ହିଁଯିବ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ, ଏଇଟା ଲୋକମାନଙ୍କର ଅପେକ୍ଷା। ଅନ୍ୟପଟେ ଦେଶବାସୀଙ୍କ ବିକାଶର ଗ୍ୟାରେଣ୍ଟି ଦେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ନୀତିଗ୍ରସ୍ତଙ୍କ ଠାରୁ ଗୋଟି ଗୋଟି ଟଙ୍କା ଆଦାୟ କରିବାର ଗ୍ୟାରେଣ୍ଟି ଦେଇଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ଲୁଟ୍ ଅର୍ଥ ସାଧାରଣ ଲୋକଙ୍କ ପାଖକୁ ଫେରାଯିବ। ଅବ୍ ମୁଝେ ସମଝ ମେ ଆ ରହା ହେ କି ମୋଦି ଜି କେ ଖିଲାଫ ଏ ଯୋ ଏକ ପ୍ରଚାର ଅଭିଯାନ ଚଲା କି ଏଜେନ୍ସିଓ କା ଦୁରୁପଯୋଗ ହୁଆ ହେ ଓ କ୍ୟୁଁ ଚଲାୟା ଗୟା କ୍ୟୁଁକି ଇନକେ ଜହନ ମେ ଏକ ଡର ଥା କି ହମାରେ କରପ୍ସନ କେ ସାରେ କଚ୍ଚେ ଚିଠେ ଖୁଲ ଯାଏଙ୍ଗେ। କେନ୍ଦ୍ରୀୟ ଏଜେନ୍ସି ଯଦି ଗଚ୍ଛିତ କଳା ଟଙ୍କା ସମ୍ପର୍କରେ ଖବର ପାଇପାରିଲା, ତାହେଲେ ଓଡ଼ିଶା ପୁଲିସ, ଗୁଇନ୍ଦା ଓ ଅର୍ଥନୈତିକ ଅପରାଧ ଶାଖା ଏହା କିଭଳି ଜାଣିପାରୁନଥିଲା? ଏହାର ଅର୍ଥ ରାଜ୍ୟ ସରକାରଙ୍କ ଜାଣତରେ ଏହି ଅର୍ଥ ଗଚ୍ଛିତ ରଖାଯାଇଥିଲା। ବିଜେଡି ନେତାଙ୍କ ସହ ଏହି ସାହୁ ବ୍ରଦର୍ସଙ୍କର ସମ୍ପର୍କ କ'ଣ? ସେମାନଙ୍କ ପାଖରେ ବିଜେଡିର ନିର୍ବାଚନୀ ଅର୍ଥ ରଖାଯାଇଥିଲା କି? ନହେଲେ ନିର୍ବାଚନର ଠିକ୍ ପୂର୍ବରୁ 500 କୋଟିର ନଗଦ ଟଙ୍କା କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।